जय जगन्नाथ भाई बहुत दिन पर आज देखा ଆପଣ କୁଆଡ଼େ ଯାଇଥିଲେ ଆଜ୍ଞା? ମୁଁ ଯାଇଥିଲି ଗତକାଲି ଗୋଟେ ହନୁମାନ ଚାଳିଶା ଗାଇବା ପାଇଁ ଆଜ୍ଞା। ଆଉ ସେଠୁ ଫେରୁଥିଲି ତ ଆମର ଏଇ ଭଉଣୀ ପାଖରେ ଆମର ବାଉଁଶୁଳି କାଠ ବାଉଁଶୁଳି ଆଜ୍ଞା ଲିପି ଡ୍ରେସ୍ ହାଉସ୍ରେ ମୁଁ ବସିବି ନା ମ୍ୟାଡାମ ଫୋନ୍ କରିଥିଲେ ତାଙ୍କର ପାଇଁ କିଛି ଜିନିଷ ନେବା ପାଇଁ। ଆଚ୍ଛା ଆପଣ ଝୋପଡ଼ାରୁ କାହିଁ ଆଣିଲେନି ଏଠି କାହିଁ ନେଉଛନ୍ତି ଲିପି ଦୋକାନ? ସେତେବେଳେ ଦୋକାନ ଖୋଲା ହେଇନଥିଲା ମୁଁ ପ୍ରୋଗ୍ରାମରୁ ଫେରୁଥିଲି ତ। ଓହୋ ନା ଏଠି ଆଉ କିଛି ଡିସକାଉଣ୍ଟ ଅଧିକା ଅଛି ଝୋପଡ଼ା ଅପେକ୍ଷା? ଝୋପଡ଼ା ଅପେକ୍ଷା ଏଠି ଆହୁରି ମାନେ ସୁଲଭ ମୂଲ୍ୟରେ ମିଳିବ। ଆଚ୍ଛା ଆଜ୍ଞା କ'ଣ କ'ଣ ମିଳେ? ଝୋପଡ଼ାରେ 20%, 30%, କିନ୍ତୁ ଏଠି ମିଳୁଛି 40%, 45% ପର୍ଯ୍ୟନ୍ତ ଆପଣଙ୍କୁ ଡିସକାଉଣ୍ଟ ମିଳୁଛି। ଆଚ୍ଛା ଏଠି କ'ଣ କ'ଣ ମିଳେ? ଏଠି ଆଜ୍ଞା ଗ୍ରୋସରୀଠୁ ଆରମ୍ଭ କରି ଡ୍ରେସ୍ ପର୍ଯ୍ୟନ୍ତ ଆଚ୍ଛା ଆଚ୍ଛା ଆପଣ ଯାହା ଚାହିଁବେ। ଆଚ୍ଛା ଆଉ ମୁଁ ଏବେ ଆମ ମ୍ୟାଡାମ ପାଇଁ ଏଇ କିଛି ଜିନିଷ ନଉଛି ଆଉ ବାଛୁଥିଲି। ଆଚ୍ଛା ଆଉ ଏ ଭାଇ ଆପଣ କୁଆଡ଼େ ଆସିଥିଲେ? ମୁଁ ଆସିଥିଲି ଏଇପଟେ ବୁଲି ଟିକେ ପଳେଇ ଆସିଥିଲି ତାପରେ ଏଇ ଯେଉଁ କାମ କରିବା ପାଇଁ ଏଇଆ ସବୁ ନେବା କଥା ଆଉ ଏଇ ଚାଲିଛି କଥାବାର୍ତ୍ତା ଆଉ। ଯେ ଏଠି କ'ଣ ବେଶୀ ସୁବିଧାରେ ମିଳେ ଆଜ୍ଞା? ହଁ ହଁ ଏଠି ସେ 5ରେ 4ରେ ମାନେ ତାଙ୍କର ସେଭଳିଆ ସୁବିଧା କରିଦେଇଛନ୍ତି। ଠିକ୍ ଅଛି ତାହେଲେ ମାନେ ରୁଲଗୁଲଠୁ ଆରମ୍ଭ କରି ଗ୍ୟାରେଣ୍ଟି ଜିନିଷ ଆଜ୍ଞା ଯୋଉଗୁଡ଼ା ଦେଖାଉଛି ଗ୍ୟାରେଣ୍ଟି ଜିନିଷ। ଆଉ ଆପଣମାନେ ବି ଆସନ୍ତୁ ଆଉ ଆପଣମାନେ ବି ନିଅନ୍ତୁ ଘରେ ବୁଲି ଆସନ୍ତୁ ଆମ ବାଉଁଶୁଳି ଦେଖନ୍ତୁ ଟିକେ। ଆପଣ ମାନେ ଆସନ୍ତୁ। ଆସନ୍ତା ମାନେ ରଜ ଉପଲକ୍ଷେ ବହୁତ ପ୍ରକାର ଆପଣଙ୍କୁ ସୁଲଭ ମୂଲ୍ୟରେ ପ୍ରଡ଼କ୍ଟ ମିଳିବ। ସାବିତ୍ରୀ ବ୍ରତ ପାଇଁ ବି, ସାବିତ୍ରୀ ବ୍ରତ, ସୁଦଶା ବ୍ରତ, ଯେକୌଣସି ପୂଜା ପାଠ ଆପଣ କରୁଛନ୍ତି ସବୁ ପ୍ରକାର ଆପଣ ଜିନିଷ ପାଇପାରିବେ। ତା ସାଙ୍ଗକୁ ତେଲ, ଲୁଣ, ହଳଦୀ, ମସଲା, ଲଙ୍କା, ସାବୁନ ଯାହା ଇଚ୍ଛା ଗ୍ରୋସରୀ ଆଇଟମ୍ ମ୍ୟାଡ଼ାମ୍ ବିକ୍ରି କରୁଛନ୍ତି ସିଆଡ଼େ ଲିପି ମ୍ୟାଡ଼ାମ୍। ଆଉ ଦେଖୁଥିବେ କଲର୍ ଫୁଲର୍ ବି ଚାଲିଛି ସିଆଡ଼େ ମାଆ ବି ଅଛନ୍ତି ଭିତର ଆଡ଼କୁ। ପୁଣି ଏଠି ମାନେ ବଡ଼ ଧରଣର ଦୋକାନଟେ ହେଇଛି, ବନ୍ଧୁ ବି ଅଛନ୍ତି, ଭାଇମାନେ ବି ଆସିଛନ୍ତି ଜିନିଷ ନେବା ପାଇଁ। ଏଣୁ ଆପଣମାନେ ବି ଆସନ୍ତୁ ଏଇଠୁ କିଛି ଜିନିଷ ନେବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।